ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନା କରିସୁଛି ପଶ୍ଚିମ ଓଡ଼ିଶାର ଅଭିନେତା ଅଟଳ ବିହାରୀ ପଣ୍ଡା ଆଜି ଆଉ ଆମ ଗହଣରେ ନାହାନ୍ତି ଅଟଳ ବିହାରୀ ପଣ୍ଡାଙ୍କୁ ଆପଣମାନେ ସଲାବୁଢ଼ା ନାମରେ ବେଶ୍ ଭଲ ଭାବରେ ଜାଣିଥିବେ ସୋଲାବୁଡ଼ାର ବଦଳାରେ ତେୟାଅଶୀ ବର୍ଷ ବୟସରେ ଆକ୍ଟିଂ କରି ବେଶ୍ ନାମ କମାଇଥିଲେ ଅଟଳ ବିହାରୀ ପଣ୍ଡା ତା ପୂର୍ବରୁ ସେ ପାଖାପାଖି ଶହେରୁ ଅଧିକ ନାଟକରେ କାମ କରିସାରିଥିଲେ କିନ୍ତୁ ଦୁଃଖର ବିଷୟ ହେଉଛି ଆଜି ଭୋଟ ତିନିଟା ପଇଁଚାଳିଶରେ ତାଙ୍କର ମୃତ୍ୟୁ ଘଟିଛି ପୂର୍ବରୁ ଏହି କିଛି ଦିନ ହେବ ସେ ବ୍ଲଡ଼୍ ସେପ୍ଟେମିନିଆରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କିନ୍ତୁ ଭୋର ତିନିଟା ପଇଁଚାଳିଶରେ ଆଜି ମୃତ୍ୟୁ ଘଟିଛି ସମ୍ବଲପୁରୀ ଭୀମସା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ବେଳକୁ ତାଙ୍କର ବୟସ ହୋଇଥିଲା ବୟାନବେ ବର୍ଷ ଏବଂ ତେୟାଅଶୀ ବର୍ଷ ବୟସରେ ସେ ସେଲା ବୁଡ଼ାରେ କାମ କରି ବେଶ୍ ନାମ କମାଇଥିଲେ ନିକଟରେ ଆପଣମାନେ ତ ଜାଣିଥିବେ ଯେ ସମ୍ବଲପୁରର ଅଭିନେତା କମେଡ଼ିଆନ୍ ମିଷ୍ଟର ଡଲୁଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିଲା ଏହି ଖବରର ମାତ୍ର କିଛି ଦିନ ନ ପୁରୁଣୁ ପୁଣି ସମ୍ବଲପୁର ବିଶିଷ୍ଟ ଅଭିନେତା ସଲା ବୁଢ଼ା ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଏବଂ ଏହି ଖବର ଆସିବା ପରେ ଅଲିଉଡ଼୍ ଇଣ୍ଡଷ୍ଟ୍ରିରେ ଶୋକ ଛାୟା ଖେଳିଯାଇଛି ଅଲିଉଡ଼୍ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀମାନେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଦୁଃଖ ପ୍ରକାଶ କରିଛନ୍ତି ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସମ୍ବଲପୁର ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ଆତ୍ମାର ସଦ୍ଗତି ହେଉ